ସାରା ଓଡ଼ିଶାର ଏଭରେଜ୍ ରେନ୍ଫଲ୍ ରହିଛି 66.6 ମିଲିମିଟର ଏବଂ ପାର୍ଟିକୁଲାରଲି 5ଟି ଜିଲ୍ଲାରେ ବହୁତ ବର୍ଷା ହୋଇଛି, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ କନ୍ଧମାଳ ଜିଲ୍ଲାରେ। ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 226.3 ମିଲିମିଟର ବର୍ଷା ହୋଇଛି, ବୌଦ୍ଧରେ 169.7 ମିଲିମିଟର, କଳାହାଣ୍ଡିରେ 160.4 ମିଲିମିଟର, ସୋନପୁରରେ 139.6 ମିଲିମିଟର ଏବଂ କନ୍ଧମାଳରେ 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ସର୍ବାଧିକ କର୍ଲାମୁଣ୍ଡା ବ୍ଲକରେ ଏ ବର୍ଷର ମ୍ୟାକ୍ସିମମ୍ ଗୋଟେ ଦିନରେ ରେନ୍ଫଲ୍ ଯାହାକି 608 ମିଲିମିଟର ହୋଇଛି। ଏବଂ ଆମେ ଦେଖିଛୁ ଯେ 2ଟି ବ୍ଲକର ଆପଣଙ୍କର 400 ମିଲିମିଟର ବର୍ଷା ହୋଇଛି, 400 ମିଲିମିଟର ବା ତା'ଠୁ ଅଧିକ, ଏବଂ 4ଟି ବ୍ଲକରେ 300 ମିଲିମିଟରରୁ 400 ମିଲିମିଟର ଭିତରେ ବର୍ଷା ହୋଇଛି। ଏବଂ ଆପଣଙ୍କର 4ଟି ବ୍ଲକ କଳାହାଣ୍ଡି ଏବଂ ବଲାଙ୍ଗୀରରେ 200ରୁ 300 ମିଲିମିଟର ବର୍ଷା ହୋଇଛି। ଏବଂ 40ଟି ବ୍ଲକରେ ଓଡ଼ିଶାର 100ରୁ 200 ମିଲିମିଟର ବର୍ଷା ହୋଇଛି।